ତ ଛାଡ଼ିଛ ନା କ'ଣ? କାଲିର ତ ଛାଡ଼ି ଯାଇଛି ଏଇଠି ଗଛ ସେ ସେମିତି ହେଇଛି ବୋଲି ସେଟା ଆନୁଆର ସେଟା ସେ ନାଲି ପଡ଼ୁଛି ସେଇପଟେ ସେ ହେଲାଣି ସେ ନାଲି ପଡ଼ୁଛି ସେଟା ହିଁ ହଁ ଯେ ପୁରା ଥଣ୍ଡା ପଶିକି ଖାଇଯାଉଛି, ତାପରେ ଯୋଉ ମାଠି ଟିକେ ଜୋଲିଆ ରହୁନି। ସେ ଉପର ଗେଟ୍ କ'ଣ ହବ? ତଳ ଗେଟ୍ ହେଇଯିବ, ପପୁର ଯୋଉ ଗେଟ୍ ଯାକ ତା ପାଖଟା ହେଇଯିବ, ତାହେଲେ ଉଠିବନି। ଉଠିବ କ'ଣ? ଯିବନି ବା।
ପାଣି ଇଆଡ଼େ ଆମର ଶୁଖିଲା ପଡ଼ିଛି ବିଲ, ଏପଟୁ ତିନି ମାଣ ପଟକୁ ସେପଟକୁ ହବ, ଉପର ବିଲ ସବୁ ଶୁଖିଲା। ସେଇଟା କ'ଣ ହେଇଛି? ସେଇଟା ଲାଗିଛି ଯେ ସେଇଟା ଗଛ ଉଠୁନି ପୁରା।